ହାକିମ ଜିଲ୍ଲାପାଳ ରିସିଭ୍ କରୁନାହାନ୍ତି ସାଂସଦଙ୍କ କଲ। ଅଫିସକୁ ତ ଆସନ୍ତିନି, ତେଣୁ କଥାବାର୍ତ୍ତା କେତେବେଳେ କରିବ? ଫୋନ କଲେ ତ ଉଠାନ୍ତିନି, ଆଉ ତାଙ୍କ ସହିତ କିଏ କଥାବାର୍ତ୍ତା ହବ? ଢେଙ୍କାନାଳ ସାଂସଦ ଓ ଜିଲ୍ଲାପାଳ ମୁହାଁମୁହିଁ, ପ୍ରଶାସନ ଆଗରେ ଅସହାୟ ଶାସକ ଦଳର ସାଂସଦ, ହାତ ଟେକି ଦେଇ ବସିଯାଇଛନ୍ତି ବିଜେଡି ଏମ୍ପି। ଆକାଂକ୍ଷୀ ଜିଲ୍ଲା ପାଇଁ କେନ୍ଦ୍ର ଦେଇଥିବା ଅର୍ଥକୁ ନେଇ ଢେଙ୍କାନାଳ ସାଂସଦ ଓ ଜିଲ୍ଲାପାଳଙ୍କ ଭିତରେ ତୁ ତୁ ମେ ମେ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେଡି ସାଂସଦ ମହେଶ ସାହୁ। କହିଛନ୍ତି ଜିଲ୍ଲାପାଳ ଯଦି ମୋ କଲ୍ ରିସିଭ୍ କରୁନାହାନ୍ତି ତାହେଲେ ସେ ସାଧାରଣ ଲୋକଙ୍କ କଥା କ'ଣ ବୁଝିବେ। ଏନେଇ ସେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ମହେଶ ସାହୁ। ଜଣେ ଜିଲ୍ଲାପାଳ ଯେ ଜନପ୍ରତିନିଧିଙ୍କ ଫୋନ୍ ଉଠାଉନାହାନ୍ତି, ସାଧାରଣ ଲୋକଙ୍କର ଗୁହାରି କେତେ ଶୁଣୁଥିବେ? ସେ ତ ଅଫିସ ତ ଆସନ୍ତିନି, ଅଫିସ କି ଆସନ୍ତିନି, କୌଣସି କୋଭିଡ ମ୍ୟାନେଜମେଣ୍ଟ ଉପରେ ମିଟିଂ କରନ୍ତି ନାହିଁ, ସବୁ ଜିଲ୍ଲାପାଳ ମାନେ କରନ୍ତି, ଆଲୋଚନା କରନ୍ତିନି, 23ଟା ୱାର୍ଡ ଦେଖି ନାହାନ୍ତି, ସେଠି ସଫା ସୁତୁରା ହୁଏ ନା ନାହିଁ, କୌଣସି ବ୍ଲକ ବୁଲନ୍ତି ନାହିଁ, ତେଣୁ ତାଙ୍କ ଦ୍ୱାରା କ'ଣ ଆଶା କରାଯାଏ? ଆକାଂକ୍ଷୀ ଜିଲ୍ଲା ପାଇଁ ଆସୁଥିବା କେନ୍ଦ୍ର ଅର୍ଥକୁ ନେଇ ବିବାଦ ବଢୁଛି। ଶୁଣନ୍ତୁ ସାଂସଦଙ୍କୁ କିଭଳି ତାତ୍ସଲ୍ୟ କରିଥିଲେ ଜିଲ୍ଲାପାଳ। ସାର, ଆକାଂକ୍ଷା ଯୋଜନାରେ ଯୋଉ 3 କୋଟି ଟଙ୍କା ଆସିଥିଲା କେନ୍ଦ୍ର ସରକାରଙ୍କର, ତ ସାଂସଦ ମହେଶ ସାହୁ ଅଭିଯୋଗ କରୁଛନ୍ତି କି ତାଙ୍କୁ କୌଣସି ସେ ବିଷୟରେ ତାର କ୍ଲାରିଫିକେସନ ଆମର ଡିଆଇପି ର ଆପଣଙ୍କର ମେଡିଆ ଗ୍ରୁପ ରେ ଅଲରେଡି ଦେଇଦେଇଛନ୍ତି, ଆଉ ଜଣ ଜଣ କରିକି ମୁଁ କହିବାର କିଛି ଆବଶ୍ୟକ ନାହିଁ, ମେଡିଆ ଗ୍ରୁପ ରେ ଦେଇଦେଇଛି, ଆପଣ ଦେଖନ୍ତୁ କଣ ପାଇଁ କଣ ଜିନିଷ ପ୍ରକୃତ କଣ। ଆଚ୍ଛା, ସେ କୋଉ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେଲା କିଛି ତାର ବିବରଣୀ ଦେଲେନି ସାର, ସେ କହୁଛନ୍ତି ନାଇଁ ନାଇଁ ସେଥିରେ ଏମ୍ପିଙ୍କର ତାଙ୍କର ସିଏ ଯଦି ମାଗିବାର ଥିଲା କଲେକ୍ଟର କୁ ମାଗିଲେନି, ଡିଟେଲ୍ସ ଦିଆହେଇଥାନ୍ତା, ସେଥିପାଇଁ ଦେଇଦେଇଛି। ଆପଣଙ୍କର କୋଉ ହେଲ୍ଥରେ କେତେ, ଏଜୁକେସନ କେତେ, କୋଉ କୋଉ ପ୍ରୋଜେକ୍ଟ ରେ ମାଗିଲେ ସେ ଏମ୍ପି ତାଙ୍କର ମାଗିପାରିବେ କଲେକ୍ଟର କୁ? ମୁଁ କାହିଁକି ଦେବରେ କାହିଁକି ଦେବି କୋଉ କୋଉ ପ୍ରୋଜେକ୍ଟ ରେ ଖର୍ଚ୍ଚ ହେଇଛି? ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି କି ଯେ ତାଙ୍କ ଅଭିଯୋଗ ସେ କଲେକ୍ଟର କୁ ମାଗୁନାହାନ୍ତି, ସେ କହିଲେ କି ପେପର ଦେବାର ଅଛି କି ସେ ମାଗୁନାହାନ୍ତି କୋଉ ଇନଫର୍ମେସନ? ସେ ମାଗିବେ ଯେ, ତ ସେ କହିଲେ କି ମତେ ସାଂସଦ ହିସାବରେ, ମୁଁ ଢେଙ୍କାନାଳ ଯେହେତୁ ଲୋକାଲ ସାଂସଦ, ମତେ ସେ ବିଷୟରେ କିଛି ଅବଗତ ଜଣେଇ ନାହାନ୍ତି। କଣ ଜାଣିବାର ଅଛି ସେ ତାଙ୍କ, ଆମେ ତ ସେଥିପାଇଁ କ୍ଲାରିଫିକେସନ ମୁଁ ଜଣେଇ ଦେଇଛି, ସବୁ ଜିନିଷ ତାଙ୍କୁ ଜଣାଇଛି, ମିଟିଂରେ ବି ଜଣାଯାଇଛି, ଯଦି ତାଙ୍କର କିଛି ପ୍ରୋଜେକ୍ଟ ଲିଷ୍ଟ ଦରକାର ସେ ମତେ କହିଦେଲେ ଯେ ପ୍ରୋଜେକ୍ଟ ଲିଷ୍ଟ ତାଙ୍କୁ ଦିଆଯାଇଛି। ଢେଙ୍କାନାଳରେ ଚାଲିଛି ଅଫିସର ରାଜ, ଆଉ ସ୍ଥାନୀୟ ଶାସକ ଦଳର ସାଂସଦ ବି ହାତ ଟେକି ଦେଇ ଦାୟିତ୍ୱ ସାରି ଦେଇଛନ୍ତି। ଜିଲ୍ଲାପାଳ ଓ ସାଂସଦଙ୍କ ବିବାଦ ଭିତରେ ଠପ୍ ହୋଇଯାଉନାହିଁ କି ଢେଙ୍କାନାଳର ବିକାଶ, ଯାହାକୁ ନେଇ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜନୈତିକ ବ୍ୟକ୍ତିବିଶେଷ ମାନଙ୍କ କଥା ରଖାଯାଉନି, ଜନନେତା ମାନଙ୍କ କଥା ରଖାଯାଉନି, ଏବଂ ନିର୍ବାଚିତ ପ୍ରତିନିଧି ସରକାରୀ ଦଳର ତାଙ୍କର ମଧ୍ୟ କୌଣସି କ୍ଷମତା ନାହିଁ, ସବୁ କ୍ଷମତା ଅମଲାମାନଙ୍କ ହାତକୁ ପଳାଇଛି, ସବୁ କ୍ଷମତା ସରକାରୀ ଅଧିକାରୀ କଲେକ୍ଟର ବିଡିଓ ତହସିଲଦାର ଏଇମାନଙ୍କ ପାଖରେ ଅଛି, ସେମାନେ ମଧ୍ୟ ଜନନେତାମାନଙ୍କ କଥା ସ୍ୱୀକାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ରାଜନୈତିକ ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ମଣିଷ ମଣିଷ ଭିତରେ ସମ୍ପର୍କ, ଲୋକ ସମ୍ପର୍କ ଆମେ ନିଜେ ନିଜେ ଭୁଲ କରିଦେଉଛୁ, ଖାଲି ଆ ତା ନା ଦୋଷ ଦେଲେ ଖବରକାଗଜ ବାହାରିଯିବ, ଏଇ ଦେଖନ୍ତୁ ଅଫିସର ମାନେ ମାନୁନାହାନ୍ତି ଏମ୍ଏଲ୍ଙ୍କୁ, ଏମ୍ଏଲ୍ଙ୍କୁ ପଚାରିଲେ ସେ କହିବେ ଚିଫ୍ ସେକ୍ରେଟେରୀ ଦେଖା କରିପାରୁନାହାନ୍ତି, ସେ ସେଠୁ କହିବେ ଜଣେ ଲୋକ ସେଠି ସବୁ ଚଲାଉଛି, ସେ ତ ନ କହିଲେ ଚିଫ୍ ମିନିଷ୍ଟରକୁ ଦେଖା କରିପାରିବେନି, ଏଗୁଡ଼ାକ ବାହାରୁଛି ତ ସବୁ, କିନ୍ତୁ କ'ଣ ହେଉଛି? ଏହାର କାରଣ ହେଉଛି ମଣିଷ ମଣିଷ ଭିତରେ ସମ୍ପର୍କ ସେଟା ଭଲ ଭାବରେ ଆମ ଯେଉଁ ଲୋକପ୍ରତିନିଧିମାନେ ଭଲକି ଜୋରରେ କରିପାରୁନାହାନ୍ତି। ବର୍ତ୍ତମାନ ଢେଙ୍କାନାଳର ଉନ୍ନତି ହେଲାନି ବୋଲି କହିକିରି ମାନେ କାମ ନ କରି ଜାଣି ଏବେ ପୁଣି ଆଉ ଗୋଟେ ପ୍ରକାରର ମିଡ଼ିଆ ପ୍ରଚାର କରିକିରି କିଛି କରିବା, ଏଇଟା ଅତି ହାସ୍ୟାସ୍ପଦ, ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ଯାଇକିରି ନବୀନ ନିବାସ ଆଗରେ ଆମରଣ ଅନଶନ କରନ୍ତୁ, ଏବଂ ନବୀନ ନିବାସ ଆଗରେ କାହିଁକି ଦରକାର ନାହିଁ, 5 ସଚିବଙ୍କ ଘର ଆଗରେ ଇଏ ଆମରଣ ଅନଶନ କରନ୍ତୁ। ଢେଙ୍କାନାଳରେ ଅମଲା ଓ ଲୋକପ୍ରତିନିଧି ମୁହାଁମୁହିଁ, ଜଣେ ସାଂସଦଙ୍କ ପ୍ରତି ଜିଲ୍ଲାପାଳଙ୍କ ଏକ ଆଭିମୁଖ୍ୟ, କାହିଁକି ଚୁପ୍ ବସିଯାଇଛନ୍ତି ସାଂସଦ? ଶାସକ ଦଳର ସାଂସଦଙ୍କ ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠୁନାହିଁ କି? ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।